ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କ୍ୱେଶ୍ଚନ୍ ଆଣ୍ଡ ଆନ୍ସାର। 1 ନମ୍ବରଟି କହିଛି ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। 1 ନମ୍ବର କୋଡ୍ ନମ୍ବରଟି କହିଛି ଚନ୍ଦ୍ର ପୂର୍ଣ୍ଣମୀ ଦିନ କେଉଁ ଦିଗରେ ଉଦୟ ହୁଏ? ଆନ୍ସାର ଚନ୍ଦ୍ର ପୂର୍ଣ୍ଣମୀ ଦିନ ପୂର୍ବ ଦିଗରେ ଉଦୟ ହୁଏ। ଖ ନମ୍ବରଟି କହିଛି ଚନ୍ଦ୍ରକଳା କାହାକୁ କହନ୍ତି? ଆନ୍ସାର ଚନ୍ଦ୍ରର ଯେଉଁ ଆଲୋକିତ ଅଂଶ ଆମକୁ ଦେଖାଯାଏ ତାହାକୁ ଚନ୍ଦ୍ରକଳା କହନ୍ତି। ଗ ନମ୍ବରଟି କହିଛି ଗୋଟିଏ ବର୍ଷରେ ପ୍ରାୟ କେତୋଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବ? ଆନ୍ସାର ଗୋଟିଏ ବର୍ଷରେ ପ୍ରାୟ 12ଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବୁ। ତାପରେ ଘ ନମ୍ବରଟି କହିଛି ଅମାବାସ୍ୟା ଦିନ ଚନ୍ଦ୍ର ଦେଖା ନ ଯିବାର କାରଣ କ'ଣ? ଆନ୍ସାର ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀକୁ ଦେଖାଯାଇ ନଥାଏ। ତାପରେ ମୋ ନମ୍ବରଟି କହିଛି ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କେଉଁ ପକ୍ଷ କୁହାଯାଏ? ଆନ୍ସାର ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। ତାପରେ 2 ନମ୍ବରଟି କହିଛି କେଉଁ ଉକ୍ତିଟି ଭୁଲ? କ ନମ୍ବରଟି କହିଛି ପ୍ରତ୍ୟେକ ଦିନ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ। ଭୁଲ। ଖ ନମ୍ବରଟି କହିଛି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ସମୟକୁ କୃଷ୍ଣ ପକ୍ଷ କୁହନ୍ତି। ଭୁଲ। ଗ ନମ୍ବରଟି କହିଛି ଚନ୍ଦ୍ରକଳା ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଠିକ୍। ଘ ନମ୍ବରଟି କହିଛି ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ। ଠିକ୍। କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମି ଯାଏ। 14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା କୁହାଯାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣ ପକ୍ଷ କୁହାଯାଏ। ଅମାବାସ୍ୟା ଠାରୁ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଏ। 15ତମ ଦିନରେ ପୂର୍ଣ୍ଣ ଆଲୋକିତ ଦେଖାଯାଏ। ଏହି ଦିନକୁ ପୂର୍ଣ୍ଣମୀ କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳ ପକ୍ଷ କହନ୍ତି। ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।